ଯୋଉମାନଙ୍କର ବି ଏଇ ଭିଡ଼ିଓର ଭ୍ୟୁଜ୍ ଆସୁନି ବା ଫଲୋଅର୍ ବଢ଼ୁନାହାନ୍ତି ସେମାନେ ସବୁବେଳେ ଏବେ ଟ୍ରେଣ୍ଡିଂରେ କ'ଣ ଚାଲିଛି ସେଇଗୁଡ଼ାକୁ ଫଲୋ କର। ଯେମିତିକି ଏବେ ମାନେ ଚାଲିଛି ଟାଟା ସିଆରା, ମାନେ କିଛି ନାହିଁ ତମ ଭିଡ଼ିଓର ଟାଟା ସିଆରାର ନାଁ ନେଲ ତମ ଭିଡ଼ିଓ ଭାଇରାଲ୍ ହେଲା। ମାନେ ଇନଷ୍ଟାର ଆଲଗୋରିଦମ୍ ନା ପୁରା ପାଗଳ, ସେ କେମିତି କାମ କରେ କିଛି ତାର ଗ୍ୟାରେଣ୍ଟି ନାହିଁ। ଦରକାର ପଡ଼ିଲେ ତମେ ଖାଲି ଗୋଟେ ଫଟୋ ବି ଯଦି ଛାଡ଼ିଦେବ ସିଏ 10K 20K ଏମିତି ଖାଲି ଭ୍ୟୁଜ୍ ପଳେଇବ, ଆଉ ଲାଇକ୍ ଫଲୋଅର୍ ତ ଛାଡ଼। ତ ଭାଇ ଭିଡ଼ିଓ କିନ୍ତୁ କରିଚାଲ, ତୁମକୁ କନଷ୍ଟାଣ୍ଟଲି ମାନେ କନଷ୍ଟାଣ୍ଟ ଭିଡ଼ିଓ କରିବାର ଅଛି। ତୁମେ ଯଦି ଭିଡ଼ିଓ କନଷ୍ଟାଣ୍ଟ ନ କରିବ ତାହେଲେ ତୁମେ ମାନେ ଲୋକ ତୁମକୁ ଜାଣିପାରିବେନି। ତୁମେ ଯେତେଟା ଭିଡ଼ିଓ, ମୁଁ ପାଖାପାଖି 30 ଦିନ ମେହନତ କଲା ପରେ ମୋର ଆଜି 1K ଫଲୋଅର୍ ହେଇଛି, ଆଉ ମାନେ 10K 20K ଏମିତି ବି ଭ୍ୟୁଜ୍ ଯାଉଛି ଗୋଟେ ଭିଡ଼ିଓରେ। ଏମିତି ନର୍ମାଲ୍ 4-5 ହଜାର ଭ୍ୟୁଜ୍ ତ ନର୍ମାଲ୍ ହିଁ ପଳାଏ ମୋର। ତ ଭାଇ ସେଭଳିଆ ମେହନତ କରିଚାଲ, ଫଳ ଆପେ ଆପେ ମିଳିବ। ଆଉ ଷ୍ଟ୍ରଗଲ୍ କିନ୍ତୁ କରିବାର ଅଛି, ତୁମକୁ କନଷ୍ଟାଣ୍ଟ